जय गुरुदेव जय जगन्नाथ ज्ञान विज्ञान प्रज्ञान कार्यक्रम मंथन को आपण समस्त को स्वागत करुच्ची मुकुटी दर्शक बंधु गत अध्याय आपण मैंने जानवाक पाते चौकाठर कथ आम पिलाबे हे तो देखीचु आम घर गुरुजन मैंने चौकाठे मुंडिया मारती आम भी भावु से एक विश्वास बोली से करूँ कितु ता पचरे कौन विज्ञान पुणी एरुंडी बंदर कहीं बसवे सहित एमती अनेक कथ प्राणायाम कथ सबकि जानुले मंथन में आज मत बहुत नुआ कथ जाणी से प्रथम स्वागत करने आपण समस्त प्रिय रेकी मिशन प्रतिष्ठाता तथा विज्ञानी गुरु गुरुदेव श्री संथ महोदय को गुरुजी आपण को आम कार्यक्रम को स्वागत जय गुरुदेव चौकाठर कथा कहते से मो मन प्रश्न आसूला जे आजिकल तो चौकाठ ना तीनोटी काठ को लेकिन कराऊँगी तार आप उत्तर आपे आपे रखिदे सहित पुणी बुझाऊ विश्राम कथ निद्रार कथ प्राणायाम कथ आज कथ के आरंभ करें जहाँ आम पी मूल विषय वस्तु को आसा प्राणायाम कथार प्राणायाम कौन कौन आम प्राणायाम लाभ पाचे प्राणायाम कले कौन हो विशेष भाव चर्चा कले बर्तमान आम चर्चा करवा जे विभागीकरण प्राणायाम केते प्रकार केमिति केमिति करिहबो प्राणायाम मुख्यतः जितेबाला आम अभ्यास को आणु योग साहित्य अनुसार एगारटी प्राणायाम उपरे अधिक फोकस करा जाए बा मुख्य बोली आम कहू से एगारटी रो अभ्यास प्राय प्राणायाम जितेबाला करा जाए विभिन्न प्राणायाम रो विभिन्न समय रे करिबा उचित बा किए कोटा करी परिबा बा कहार लक्ष्य कौन केमिति करी परिबा योग क्षेत्र रे जो माने प्रवेश करी जाई छंती माने कारण आजिकाली समय सबुठ मूल्यवान तेणु एगारटी जाक प्राणायाम करिया पई हुए तो समय समस्त पाखे न थाई पारे समय रो अभाव थाई पारे तो जो मैंने साधना क्षेत्र में अच्छा से मैंने एगारटी जाक प्राणायाम को अभ्यास करगारटी जाक प्राणायाम करती कि प्राणायाम करने जहाँ आम जो प्रथम चर्चा करें प्राणायाम विज्ञान को जितेबाला आसिले प्राणायाम करने आसन सिद्धि आसन रे शुद्धि एवं सिद्धि उभय रहा दरकार ଏବଂ ସେ ଆସନ ସିଦ୍ଧି ହେଲା ବୋଲି କେମିତି ଜାଣିବୁ ବା ଆସନ ସିଦ୍ଧି ହେଲା ବୋଲି କେମିତି ଜାଣିବୁ ନା ତିନି ଘଣ୍ଟା ପର୍ଯ୍ୟନ୍ତ ଗୋଟେ ଆଶ୍ରମରେ ଆମେ ନିରବଚ୍ଛିନ୍ନ ବସିପାରୁଥିବା କୌଣସି ପ୍ରକାର ଶାରୀରିକ ଯେଉଁ ଚଳନ ଅଛି ଚଳନ ନ କରି ସ୍ଥିରତା ଶିଳାବଦ୍ଧ ବା ଗୋଟେ ପଥର ଭଳି ଆମେ ବସିପାରୁଥିବା ବା ମୃତ୍ୟୁବଦ୍ଧ ଯେମିତି ଗୋଟେ ମୃତ ବ୍ୟକ୍ତିକୁ ରହିଲେ ସେ ତା'ର ଅଙ୍ଗ ପ୍ରତ୍ୟଙ୍ଗ ଚାଳନ କରିପାରେ ନାହିଁ ଚାହିଁଲେ ମଧ୍ୟ ଠିକ୍ ସେମିତି ଆମେ ଚାହିଁକି ମଧ୍ୟ ଯେତେବେଳେ ଅଙ୍ଗ ପ୍ରତ୍ୟଙ୍ଗ ଚାଳନ ନ କରିପାରିବୁ ସେତେବେଳେ ଆମକୁ ପ୍ରାଣାୟାମ କରିବା ପାଇଁ ଅନୁମତି ଅଛି କାହିଁକି ଯାହା ଉପନିଷଦ ମଧ୍ୟ କହୁଛି ଯେତେବେଳେ ଆମେ ପ୍ରଶାନ୍ତି ଅବସ୍ଥାରେ ରହୁଛେ ସେତେବେଳେ ଆମକୁ ପ୍ରାଣାୟାମ କରିବା ଉଚିତ ଏ ଜାଗାରେ ଯେତେବେଳେ ଆମେ ପ୍ରାଣାୟାମ କଥା ଚର୍ଚ୍ଚା କରୁଛେ ଯେ ଏଇଆ ହେଉଛି କ୍ରାଇଟେରିଆ ଯେ ଯଦି ଜଣେ ସ୍ଥିର ହୋଇ ବସିପାରୁଥିବ ତିନି ଘଣ୍ଟା ପର୍ଯ୍ୟନ୍ତ ବସିପାରୁଥିବ ଏବଂ ଆସନରେ ବସିପାରୁଥିବ ତା ଦେହରେ ପଦ୍ମାସନ ସିଦ୍ଧାସନ ଠୁ ଆରମ୍ଭ କରି ଯାହା ଆମେ ଆସନ କଥା ଚର୍ଚ୍ଚା କଲାବେଳେ ଚାରିଟି ଆସନ କଥା କରିଥିଲେ ପ୍ରାଣାୟାମ କରିବା ପାଇଁ ସେ ଆସନ ଶୁଦ୍ଧି ବା ସିଦ୍ଧି ଥିବା ଦରକାର ତ ଏଠି ଗୋଟେ ପ୍ରଶ୍ନ ଆସିବ ଯେଉଁମାନେ ଦେଖୁଛନ୍ତି ବୟସକୁ ନେଇ ହଉ ଶରୀରକୁ ନେଇକି ହଉ ରୋଗକୁ ନେଇକି ହଉ ସେମାନେ ବସିବା ପାଇଁ ଅକ୍ଷମ ତ ସେ ବସିପାରିବେ ନାହିଁ ଏବଂ ଶାସ୍ତ୍ର ଲେଖୁଛି ଯେ ପ୍ରଶାନ୍ତି ଅବସ୍ଥା ନ ଆସିଲେ ବା ଆସନ ସିଦ୍ଧି ନହେଲେ ତମେ ପ୍ରାଣାୟାମ କରିପାରିବ ନାହିଁ ଏବଂ ପ୍ରାଣାୟାମ ବିଷୟରେ ଯେତେବେଳେ ଚର୍ଚ୍ଚା କଲେ ଯେ କେତେ ପ୍ରକାରର ତା'ର ସୁଫଳ ଅଛି ତ ଯେଉଁମାନେ ନ କରିପାରିବେ ବା ଯେଉଁମାନେ ବୟସ୍କ ସେ ସୁଫଳରୁ କ'ଣ ବଞ୍ଚିତ ହୋଇଯିବେ ଯାହା ଆମେ ବହୁବାର ଚର୍ଚ୍ଚା କରିଛେ ଯେଉଁମାନେ ସମାଜ ବିଜ୍ଞାନୀ ଯେଉଁମାନେ ଯୋଗଶାସ୍ତ୍ର ବା ଅନେକ ଗୁପ୍ତଶାସ୍ତ୍ରର ପ୍ରଣେତା ଅନେକ ଗୁପ୍ତ ବିଜ୍ଞାନ ଦୁର୍ଲଭ ବିଜ୍ଞାନ ଏବଂ ଅମୂଲ୍ୟ ବିଜ୍ଞାନ ଯେଉଁମାନେ ରଚନା କରିଛନ୍ତି ସବୁ ଦିଗକୁ ଦୃଷ୍ଟି ରଖିକି କରିଛନ୍ତି
ଏ ଅବସ୍ଥା ନ ଆସିଲେ ମଧ୍ୟ ବା ଆସନ ସିଦ୍ଧି ନ କରିପାରୁଥିଲେ ମଧ୍ୟ ସେମାନେ ପ୍ରାଣାୟାମ କରିପାରିବେ। ଏବଂ ଦ୍ୱିତୀୟ ଗ୍ରୁପରେ ଆସୁଛନ୍ତି, ଦ୍ୱିତୀୟ ଦଳ ଭୁକ୍ତ ଆସୁଛନ୍ତି ଯେଉଁମାନଙ୍କ ପାଇଁ ସମୟର ଘୋର ଅଭାବ, ଦେ ଆର୍ ବିଜି ଇନ୍ ଅଦର ଆକ୍ଟିଭିଟିଜ୍, ସମୟ ଦେଇପାରିବେ ନାହିଁ। ବହୁତ ଜଣ ଅଛନ୍ତି, ଆମେ ଯାହା ଶାସ୍ତ୍ରରେ ପଢ଼ୁଛେ ଏଲି ଟୁ ବେଡ୍ ଏଲି ଟୁ ରାଇସ୍, ତାମାନେ ଯଦି ଶୀଘ୍ର ଶୋଇବ ଶୀଘ୍ର ଉଠିବ, ଯଦି ଆମେ କଏନ୍ର ଅପୋଜିଟ୍ ସାଇଡ଼୍ ଦେଖୁଛେ ତ ବିଳମ୍ବରେ ଶୋଇଲେ ବିଳମ୍ବରେ ଉଠିବ, ତ ଏଲି ଟୁ ବେଡ୍। ତ ଏମିତି ବର୍ତ୍ତମାନ ଆମର ଜୀବନଚର୍ଯ୍ୟା ହୋଇଗଲାଣି, ଜୀବନଶୈଳୀ ହୋଇଗଲାଣି, ଯେ ଗ୍ଲୋବାଲାଇଜେସନ୍ ପରେ ଆମକୁ ରାତିରେ ମଧ୍ୟ ବହୁ ସମୟ ଅନିଦ୍ରା ରହିକି କାମ କରିବାକୁ ପଡ଼ୁଛି। ଯିଏ ରାତିରେ ବିଳମ୍ବରେ ଶୋଉଛି ସକାଳୁ କେବେ ଉଠିପାରିବେ ନାହିଁ। ଏବଂ ପ୍ରାଣାୟାମ କଥା ଯେତେବେଳେ ଚର୍ଚ୍ଚା କରିଛି, ଆମେ କହିଛେ ପ୍ରାତଃ ମୁହୂର୍ତ୍ତ ହେଉଛି ସବୁଠୁ ଉତ୍କୃଷ୍ଟ ମୁହୂର୍ତ୍ତ, ଅନ୍ୟ ସମୟରେ କରିପାରିବେ, କିନ୍ତୁ ଯେଉଁମାନେ ବ୍ୟସ୍ତ, ଯେଉଁମାନେ ସକାଳୁ ସମୟ ଦେଇପାରୁନାହାନ୍ତି ଦିନ ଭିତରେ ସମୟ ଦେଇପାରିବେ ନାହିଁ, ତ ସେମାନେ କ'ଣ ପ୍ରାଣାୟାମରୁ ବଞ୍ଚିତ ହୋଇପାରିବେ। ତେଣୁ ସମୟ ଅଭାବ, ବୟସ, ଏବଂ ବହୁତ ଜଣ ଅଛନ୍ତି ଯେଉଁମାନଙ୍କର ଅସ୍ଥିରତା ଅଛି, ଭେରି ଫ୍ରିକଲ, ସେମାନଙ୍କୁ ସେ ଆସନରେ ବସନ୍ତୁ, ଯେଉଁଠି ବସନ୍ତୁ ସେମାନଙ୍କ ଭିତରେ ଏକାଗ୍ରତା ଆସିବ ନାହିଁ। ତ ଯେଉଁମାନେ ଏକାଗ୍ରତା ନ ଆସିବ ସେମାନେ କେମିତି ପ୍ରାଣାୟାମ କରିବେ? କାରଣ ପ୍ରାଣାୟାମ କରିବା ନିହାତି ଆବଶ୍ୟକ। ଯେମିତି ଆମେ ଖାଇବା ପିଇବା, ଦାନ୍ତ ଘଷିବା, ଶୌଚକ୍ରିୟା ଯାହା କରୁଛେ ଯେମିତି ନେସେସରୀ, ଠିକ୍ ସେମିତି ପ୍ରାଣାୟାମ ଗୋଟେ ଅବିଚ୍ଛେଦ୍ୟ ଅଙ୍ଗ ଜୀବନଚର୍ଯ୍ୟାର। ଯଦି ଜଣେ ପ୍ରାଣାୟାମ ଅଭ୍ୟାସ କରୁଛି ତାହେଲେ ତା'ର କୌଣସି ପ୍ରକାର ଆବଶ୍ୟକତା ନାହିଁ, ଜୀବନଚର୍ଯ୍ୟା ପାଇଁ ହେଉ, ଶରୀର ରକ୍ଷା ପାଇଁ ହେଉ, ଦୀର୍ଘଜୀବୀ ପାଇଁ ହେଉ, ନିରୋଗଜୀବୀ ପାଇଁ ହେଉ, ସୁନ୍ଦର ସ୍ୱାସ୍ଥ୍ୟ ପାଇଁ ହେଉ, ସୁନ୍ଦର ଦେଖିବା ପାଇଁ ହେଉ, ସେ ବ୍ୟୁଟିଫୁଲନେସ୍, ସବୁ ପାଇଁ ପ୍ରାଣାୟାମର ଆବଶ୍ୟକତା ଅଛି। ସେ କମ୍ପ୍ଲିଟ୍ ପ୍ୟାକେଜ୍। ଯଦି ଜଣେ ପ୍ରାଣାୟାମ କରୁଛି ତାହେଲେ ଅନ୍ୟ କୌଣସି କାର୍ଯ୍ୟ କରିବାର ଆବଶ୍ୟକତା ହିଁ ପଡ଼ିବ ନାହିଁ। ତ ଏତେ ବଡ଼ ପ୍ୟାକେଜ୍କୁ ଏ ତିନିଟି କଣ୍ଡିସନରେ ଯଦି ଜଣେ ନ କରିପାରିବ, ନିଶ୍ଚିନ୍ତ ନିଜକୁ ସେ ଭାବିବ ଯେ ମୁଁ ହେଉଛି ସବୁଠୁ ହତଭାଗ। ଏତେ ଉପକାର ଥାଇ ବିଭିନ୍ନ ରୋଗ କଥା ପୁଣି ଚିନ୍ତା କରିବା, ଯେ ପ୍ରାଣାୟାମ କଲେ କେଉଁ କେଉଁ ରୋଗ ଦୂର ହୁଏ, ସେ ବାଇ ପ୍ରଡ଼କ୍ଟ, ଏବଂ ଯାହାକୁ ଆମେ ଆଜିକାଲି ବେଶୀ ଷ୍ଟ୍ରେସ୍ ଦେଉଛେ ଯେ ଏଇଆ କଲେ ଏଇ ରୋଗ ହେବ ନାହିଁ, ମୁଖ୍ୟ ଲକ୍ଷ୍ୟ କ'ଣ ତାକୁ ଭୁଲି ଯାଉଛେ। କାହିଁକି ନା ଆମେ ବ୍ୟକ୍ତିକେନ୍ଦ୍ରିକ ହୋଇଯାଇଛେ, ଯେ ମୁଁ କଲେ ମୋତେ କ'ଣ ଲାଭ ମିଳିବ, ପ୍ରଥମ ଆମର ପ୍ରଶ୍ନ ଆସୁଛି ସେଠି, ଯେ ମୋ ଭିତରେ କ'ଣ ବ୍ୟକ୍ତିତ୍ୱର ପରିବର୍ତ୍ତନ ହେବ ସେ କଥା ଚିନ୍ତା କରୁନେ। କିଛି ଦିନ ପୂର୍ବରୁ ଆମେ ଚର୍ଚ୍ଚା କରୁଥିଲେ ଗୁରୁ ପରମ୍ପରା କଥା, ଗୁରୁ କଥା ଚିନ୍ତା କରୁଥିଲେ, ଯେ ଯେମିତି ଗୋଟେ ପ୍ରକାଶ ଦରକାର ଆଉ ଗୋଟେ ଅପ୍ରକାଶକୁ ପ୍ରକାଶିତ କରିବା ପାଇଁ, ଏବଂ ପ୍ରକାଶିତ ହେଲା ପରେ ସେ ତା'ର ନିଜ କାମ କରିପାରିବ। କିନ୍ତୁ ଯେଉଁଠି ଆମେ ଏତେ ମେଟେରିଆଲିଷ୍ଟିକ୍ ହୋଇଯାଇଛେ, ଆମେ ଯେତେବେଳେ ଗୁରୁ ପରମ୍ପରା ଗୁରୁବାଦରେ ଆସୁଛେ, ଆମେ ସେତେବେଳେ କ'ଣ ଇଚ୍ଛା ରଖୁଛେ? ଟୁ ଗେଟ୍ ଏଭ୍ରିଥିଙ୍ଗ ଫ୍ରମ୍ ଗୁରୁ, ଯେଉଁଟାକି ନୁହେଁ। କାରଣ ଯାହା ଆମର ସରଳରେ ଲେଖିଛି ଶାସ୍ତ୍ରର ବ୍ୟାଖ୍ୟା, ଗୁରୁ ଗୀତାର ବ୍ୟାଖ୍ୟା ବା ଗୁରୁ ମତବାଦ ଉପରେ ଯାହା ବ୍ୟାଖ୍ୟା, ଗୁରୁ ଏମିତି ଜଣେ ବ୍ୟକ୍ତି, ବ୍ୟକ୍ତିତ୍ୱ ବା ଅନୁଷ୍ଠାନ ଯିଏ ଅନ୍ଧାରକୁ ଆଲୋକିତ କରିପାରେ, ଓନ୍ଲି ଇଟ୍ସ ଡ୍ୟୁଟି, ତୁମକୁ ପଥ ପ୍ରଦର୍ଶନ କରିପାରେ। ଏବଂ ଚାଲିବା କାମ ହେଉଛି ନିଜର, ନିଜସ୍ୱ। ଠିକ୍ ସେମିତି ପ୍ରାଣାୟାମ ଯେତେବେଳେ ଆମେ ଅଭ୍ୟାସ କରୁଛେ, ପ୍ରାଣାୟାମ ଶିଖେଇବା କାମ ଗୁରୁର, କିନ୍ତୁ ପ୍ରାଣାୟାମ ଅଭ୍ୟାସ କରିବା ବ୍ୟକ୍ତିର କାମ। ଯେ ପ୍ରାଣାୟାମ କଲେ ଏଇଆ ଏଇଆ ଲାଭ ହୋଇପାରେ, ଜଣେ ମାସେ ପ୍ରାଣାୟାମ ଅଭ୍ୟାସ କରିକି କହିବା ମୋର ତ କିଛି ହେଲାନି, ସେ ଆରମ୍ଭିକ ଅବସ୍ଥା। ସେଥିପାଇଁ ଆମେ ଅବସ୍ଥା ବିଷୟ ଚର୍ଚ୍ଚା କଲେ, ଯେ କେଉଁ ଅବସ୍ଥାରେ ପହଞ୍ଚିଲା ପରେ ତୁମର ଆଶା କ'ଣ ରହିବା ଉଚିତ। ଆରମ୍ଭିକ ଅବସ୍ଥାରେ ଯଦି ଜଣେ ଚିନ୍ତା କରେ ଯେ ମୁଁ ନିଷ୍ପତ୍ତି ଅବସ୍ଥାରେ ପହଞ୍ଚିଯିବି ବା ନିଷ୍ପତ୍ତି ଅବସ୍ଥାରେ ଯାହା ଫଳ ମିଳିବା କଥା ମୋତେ ସେ ସୁଫଳ ମିଳୁ, ଅସମ୍ଭବ। ତ ଅଭ୍ୟାସ କରିବା ଦରକାର,
ଏବଂ ଯେତେବେଳେ ଘଟ ଅବସ୍ଥା କଥା କହିଥିଲେ ସେତେବେଳେ ବି ଆମେ ଚର୍ଚ୍ଚା କରିଥିଲେ ଯେ ଦୃଢ଼ ଅଭ୍ୟାସ ଦରକାର। ଏବଂ ପ୍ରାଣାୟାମର ଲାଭ ପରେ ଆମେ ଯେଉଁ ଚର୍ଚ୍ଚା କରୁଥିଲେ ଯେ ଏଇ ଯେଉଁ ତିନି ପ୍ରକାର ବ୍ୟକ୍ତି ବା ବ୍ୟକ୍ତିତ୍ୱ ରହିଲେ ସେମାନେ କେମିତି କରିବେ, ଯେଉଁମାନଙ୍କ ପାଖରେ ସମୟର ଅଭାବ ଅଛି, ସମୟ ନାହିଁ, ସେ ନିଶ୍ଚିନ୍ତ ଭାବରେ ଭ୍ରମଣ କରୁଛନ୍ତି ବା ଗୋଟେ ଜାଗାରୁ ଅନ୍ୟ ଜାଗାକୁ ଯାଉଛନ୍ତି, ଚାଲିକି ହଉ, ଗାଡ଼ିରେ ହଉ, ବା ଏନି ମିନ୍ସ କୌଣସି ପ୍ରକାର ସେମାନେ ଗୋଟେ ଜାଗାରୁ ଅନ୍ୟ ଜାଗାକୁ ଯାଉଛନ୍ତି ବା ଗୋଟେ ଜାଗାରେ ବସୁଛନ୍ତି, ଯଦି କାମ କରିବାର ଅଛି ବି କାମ କରୁଛନ୍ତି ବସୁଛନ୍ତି, ତ ସେ ସମୟରେ ମଧ୍ୟ ପ୍ରାଣାୟାମ କରିହେବ। ଯେଉଁମାନେ ମର୍ଣ୍ଣିଂ ୱାକ୍ କରୁଛନ୍ତି, ବର୍ତ୍ତମାନ ଯେଉଁମାନଙ୍କ ଗୋଟେ ଟ୍ରେଣ୍ଡ ଆସିଯାଇଛି ଯେ ତା ବିଷୟରେ ସଠିକ୍ ବିବରଣୀ ନଥାଇକି, ସଠିକ୍ ଜ୍ଞାନ ନଥାଇକି ବି ସମସ୍ତେ ପ୍ରାତଃ ଭ୍ରମଣରେ ବାହାରୁଛନ୍ତି, ସେ ଯେଉଁ ପ୍ରାତଃ ଭ୍ରମଣରେ ଯାଉଛନ୍ତି ସେ ପ୍ରାତଃ ଭ୍ରମଣରେ ମଧ୍ୟ ପ୍ରାଣାୟାମ କରିପାରିବେ, ଯାହାକୁ କହିଲେ କ'ଣ ନା ଭ୍ରମଣ ପ୍ରାଣାୟାମ, ପ୍ରାକ୍ଟିସିଂ ପ୍ରାଣାୟାମ ୱେନ୍ ୟୁ ଆର୍ ୱାକିଂ, ଯାହାକୁ ଉପନିଷଦ ମନା କରୁଛି ତାହାକୁ ମୁନି ଋଷିମାନେ ଗ୍ରହଣ କରୁଛନ୍ତି ଏବଂ ମୁନି ଋଷିମାନେ କହୁଛନ୍ତି ଏମିତି ବି କରିହେବ। ଏବଂ ସେ ସମୟରେ କ'ଣ କରିବ, ଯେ ଭ୍ରମଣ କରିବା ଅବସ୍ଥାରେ ପ୍ରଣବର ଉଚ୍ଚାରଣ କରିବ ଶ୍ୱାସକ୍ରିୟା ଅନୁସାରେ। ବିରତି ପୂର୍ବରୁ ଆପଣମାନେ ଜାଣିବାକୁ ନିଶ୍ଚୟ ଚାହୁଁଥିବେ ଭ୍ରମଣ ପ୍ରାଣାୟାମ କ'ଣ, କିନ୍ତୁ ବିରତି ହେଇଯାଇଥିଲା ଜାଣିବା ସେ ବିଷୟରେ, କିନ୍ତୁ ଦେଖିବାକୁ ରହିଛି ଚିଠି ଜରିଆରେ କିଏ କ'ଣ ଜାଣିବାକୁ ଚାହିଁଛନ୍ତି। ଏ ଚିଠି ଆସିଛି ଡେରାଡୁନରୁ, ଚିଠିକୁ ଲେଖିଛନ୍ତି ବିଜୟ କୁମାର। ସେ ଲେଖିଛନ୍ତି ଜୟ ଗୁରୁଦେବ, ଜୟ ଗୁରୁଦେବ। ତାପରେ ଲେଖିଛନ୍ତି ଯେ ଲେଖିବାର କାରଣ ହେଇକି ଯେ ମୋର ଝିଅର ବୟସ 23 ବର୍ଷ, ଗତ 2 ବର୍ଷରୁ ସେ ଗୋଟେ ଅସୁବିଧାର ସମ୍ମୁଖୀନ ହେଉଛି। ତାର ପ୍ରୋବ୍ଲେମ ହେଲା ତାର ଅଣ୍ଟାରେ ଓଜନ ଜିନିଷ ଲଦି ହେଲା ପରି ଲାଗୁଛି। ବାଁ ଗୋଡ଼ ଗୋଇଠି 24 ଘଣ୍ଟା ଭାଇବ୍ରେସନ୍ ହେଉଛି ଏବଂ ଡାହାଣ ଗୋଇଠିରେ କେବେ କେବେ ଭାଇବ୍ରେସନ୍ ହେଉଛି। ତାକୁ ବହୁତ କଷ୍ଟ ହେଉଛି, ରାତିରେ ଶୋଇପାରୁନାହିଁ କି ଦିନରେ ଗୋଟେ ଜାଗାରେ ବସି ସମୟ ବସିପାରୁନାହିଁ। ଆଗକୁ ନଇଁଲା ବେଳକୁ ଶିରା ଟାଣି ହୋଇଯାଉଛି, ଶୀତ ଦିନରେ ତାକୁ ବେଶୀ କଷ୍ଟ ହେଉଛି। ନ୍ୟୁରୋ ସର୍ଜନଙ୍କଠୁ ଆରମ୍ଭ କରି ସବୁ ପ୍ରକାର ଟ୍ରିଟମେଣ୍ଟ କରିସାରିଲୁଣୁ, କିଛି ଲାଭ ହେଉନାହିଁ। MRI ମଧ୍ୟ କରାଯାଇଛି, ଯାହାର ରେଜଲ୍ଟରେ ଡକ୍ଟର କହିଲେ ଡିସ୍କରେ L4-L5 ଧୀରେ ଧୀରେ ଡିପ୍ରେସନ୍ ଅସୁବିଧା ଅଛି, ଯାହାଦ୍ୱାରା ସିଏ ଧୀରେ ଧୀରେ ଡିପ୍ରେସନ୍ ଫିଲ୍ କରୁଛନ୍ତି। ସେଥିପାଇଁ ଆମେ ବହୁତ ଦୁଃଖିତ, ସବୁଆଡ଼ୁ ନିରାଶ ହେବା ପରେ ଆପଣଙ୍କ କାର୍ଯ୍ୟକ୍ରମକୁ ଚିଠି ଲେଖୁଛୁ, ଆଶା ଓ ଭରସା ଯେ ଆପଣ ନିଶ୍ଚୟ ଆମକୁ ଏହି ଚିଠିର ଉତ୍ତର ଦେବେ। ଯାହା ରୋଗ କଥା ଚର୍ଚ୍ଚା କଲାବେଳେ ଆମେ ସବୁବେଳେ କହୁଛେ ଡିଟେଲ୍ସ, ସମ୍ପୂର୍ଣ୍ଣ ଯଦି ବର୍ଣ୍ଣନା ନ ଅଛି ବା ସମ୍ପୂର୍ଣ୍ଣ ଆମେ ରୋଗ ବିଷୟରେ ନ ଜାଣିଛେ, ରୋଗୀକି ଚିକିତ୍ସା କରିବା ଗୋଟେ ପ୍ରକାର କଷ୍ଟସାଧ୍ୟ ବେପାର। ଏବଂ ଏଠି ତାକୁ ନ୍ୟୁରୋ ସର୍ଜନଠୁ ଆରମ୍ଭ କରି ସମସ୍ତଙ୍କୁ ଦେଖେଇ ସାରିଲେଣି ଚିକିତ୍ସା ପାଇଁ, ଏବଂ ଚିକିତ୍ସିତ ହେଲା ପରେ ମଧ୍ୟ ଯାହା ଲକ୍ଷଣ ଅଛି ଲକ୍ଷଣ ଦୂରୀଭୂତ ହେଉନି। ସେଠି ଗୋଟେ ଜିନିଷ ଲେଖିଲେ ଯେ ଭାଇବ୍ରେସନ୍ କରୁଛି, ତ ସେ ଜାଗାରେ ଆମକୁ ଆନାଲିଟିକାଲି ବୁଝିବା ଦରକାର ସେ ଯେ ଭାଇବ୍ରେସନ୍ କହୁଛନ୍ତି ଯେ ଥରୁଛି ବା ଲାଗୁଛି ଥରିଲା ଭଳି ଷ୍ଟ୍ରେଙ୍ଥ ରହୁନାହିଁ, ବା ପାଦ ଯେତେବେଳେ ଉଠାଉଛନ୍ତି ସେତେବେଳେ ପାଦର ଓ ଅପ୍ ମୁଭମେଣ୍ଟ ହେଉଛି ନା ନାହିଁ, ଡ୍ରପ୍ ଫିଟ୍ ଅଛି ନା ନାହିଁ, କେବଳ ଲୁମ୍ବର କଥା ଲେଖିଲେ ଲୁମ୍ବର ସ୍ପଣ୍ଡିଲାଇଟିସ୍ ବା ଲୁମ୍ବର ଜାଗାରେ ପ୍ରୋବ୍ଲେମ୍ ଅଛି, ମେରୁହାଡ଼ ଅଣ୍ଟା ପାଖରେ ଯନ୍ତ୍ରଣା ଅଛି, ସେ ଯନ୍ତ୍ରଣା ପାଇଁ ଗୋଡ଼କୁ ଯନ୍ତ୍ରଣା ଯାଉଛି। ସବୁଠୁ ଉତ୍କୃଷ୍ଟ ଚିକିତ୍ସା ଯାହାକୁ ମାଧ୍ୟମ କରି ଆମେ ଚିକିତ୍ସା କରୁଛେ, ମୁଁ ନିଶ୍ଚିନ୍ତ ଭାବରେ କହିବି ଯେ ରେକି ଚିକିତ୍ସା, ରେକି ଥେରାପି ଇଜ୍ ଦ ବେଷ୍ଟ ସଲ୍ୟୁସନ୍ ଏ ରୋଗ ପାଇଁ। ଯେତିକି ଅନୁଭବ ଏବଂ ଅନୁଭୂତି, ନିଶ୍ଚିନ୍ତ ଭାବରେ ଭଲ ହୋଇଯିବେ ଯଦି ଲୁମ୍ବର ସ୍ପଣ୍ଡିଲାଇଟିସ୍ ହେଇଛି। କିନ୍ତୁ ଯାହା ଲକ୍ଷଣ କହୁଛନ୍ତି ଲୁମ୍ବର ସହିତ PID ଏନ୍ସାଇଟିକା ତିନିଟି ଯାକ ରୋଗରେ ଆକ୍ରାନ୍ତ, ଏବଂ ଯଦି ଗୋଡ଼ ଥରୁଥାଏ ନ୍ୟୁରୋ ୱିକ୍ନେସ୍, ଏବଂ ନ୍ୟୁରୋ ୱିକ୍ନେସ୍ ପାଇଁ ସେ ଗୋଟିଏ ଶବ୍ଦଟେ ଲେଖିଛନ୍ତି ଯେଉଁଥିପାଇଁ ମୁଁ କହୁଛି ଯେ ନ୍ୟୁରୋ ୱିକ୍ନେସ୍ ଅଛି ବୋଲି, କହିଲେ ଡିପ୍ରେସନ୍ ଫିଲ୍ କରୁଛି, ଯେ ବର୍ତ୍ତମାନ ଡିପ୍ରେସନ୍ ଫିଲ୍ କରୁଛି
ବୋଲି ଆମେ ଯେତିକି ରୋଗ ବିଷୟ ନେଇକି ବୋଲି ଆମେ ଭାବୁଛେ ଯେ ଡିପ୍ରେସନ୍ ରୋଗ ପାଇଁ ସେ ଭାବି ଭାବିକି ଡିପ୍ରେସ୍ ହେଉଛି, ସତ୍ୟ ନୁହେଁ। ଯଦି କୌଣସି ପ୍ରକାର କମ୍ପନ ଶରୀର ଭିତରେ ହେଉଛି, ଇଟ୍ ଷ୍ଟାର୍ଟ ଫ୍ରମ୍ ଡିପ୍ରେସନ୍। ମୁଁ ଡିପ୍ରେସନ୍ କାହିଁକି ଆସେ, ଅଣ୍ଟା ପାଖରେ ଯନ୍ତ୍ରଣା ଅଛି, ଯାହା ଆମେ ଓଡ଼ିଆରେ ସାଧାରଣ ଭାବରେ କହୁ ଯେ ମୁଁ ଆଗକୁ କ'ଣ କରିବି, ମୋ ଅଣ୍ଟା ଭାଙ୍ଗିଗଲାଣି ବା ଏତେ କାମ କରୁଛି ମୋ ଅଣ୍ଟା ଭାଙ୍ଗି ପଡ଼ିଛି। ଯେତେବେଳେ ସେତିକି ଲୋଡ଼୍ ଦିଆଯାଉଛି ମେଣ୍ଟାଲି ଅର୍ ଫିଜିକାଲି, ଯଦି ତା ରୋଗୀଟି ଉପରେ ସେତିକି ଲୋଡ଼୍ ଫ୍ୟାକ୍ଟର ଥିବ, ତାହେଲେ ଅଣ୍ଟାରେ ଯନ୍ତ୍ରଣା ହେବ। ସାଇକୋ ରିଲେଟେଡ୍ ଟୁ ହେଲ୍ଥ ବା ମନସ୍ତତ୍ତ୍ୱ ଶରୀରର ସହିତ ସମ୍ପର୍କ। ଏମିତି ବି ବେଳେବେଳେ ହୁଏ ଯେତେବେଳେ ପ୍ୟାରେଣ୍ଟସ୍ମାନଙ୍କର ଗୋଟେ ଭିଜନ୍ ଥାଏ ପିଲାମାନଙ୍କ ପ୍ରତି, ଯେ ପିଲାଟି ଏଇଆ କରିବ ସେଇଆ କରିବ, ଏବଂ ସେଇ କଥାଟି ବାରମ୍ବାର ପିଲାକୁ କୁହାଯାଏ, ସେତେବେଳେ ମଧ୍ୟ ପିଲାଟି ଭାରାକ୍ରାନ୍ତ ହୋଇଯାଏ ଏବଂ ତା'ର ବ୍ୟାକ୍ ପେନ୍ ଆରମ୍ଭ ହୁଏ। ଯଦି ନିଜେ ବହୁତ ଗୁଡ଼ିଏ ଚିନ୍ତା କରିଦେଇଥିବ ତାହେଲେ ବି ଯନ୍ତ୍ରଣା ହେବ। ତେଣୁ ସେ ଯନ୍ତ୍ରଣାରୁ ବାହାରିବା ପାଇଁ ପ୍ରଥମ ସଲ୍ୟୁସନ୍ ହେଉଛି ଟୁ ରାଇଟ୍ ଡାଉନ୍ ଏଭ୍ରିଥିଙ୍ଗ ବା ଡାଇରୀ ଲେଖିବା ନିହାତି ଦରକାର, ମାନସିକ ସ୍ଥିତିକୁ ସୁଦୃଢ଼ କରିବା ପାଇଁ। ଏବଂ କେଉଁ ଜିନିଷକୁ ସେ ଭୟ କରୁଛନ୍ତି, ବହୁତ ସମୟରେ ଏ କେସ୍ରେ ହୁଏ ଡିପ୍ରେସନ୍ ଆଉଟ୍ ଅଫ୍ ଫିୟରନେସ୍, ବହୁତ ସମୟରେ ହାଇଟ୍ ଫୋବିଆ ଥାଏ, ଫାୟାର୍ ଫୋବିଆ ଥାଏ, ବିଭିନ୍ନ ପ୍ରକାର ପଦାର୍ଥକୁ ଯେଉଁ ଭୟ ଅଛି, କେଉଁ ଜିନିଷକୁ ଭୟ ଅଛି କି, ଯାହା ଚିକିତ୍ସା ପାଇଁ ଗୋଟେ ନିହାତି ଆବଶ୍ୟକ ଡାଟା ବା ସେ ବିଷୟରେ ଜାଣିବା ଦରକାର ଯେ କେଉଁ ପଦାର୍ଥ ପ୍ରତି ତା'ର ଭୟ ଅଛି, କେଉଁ ଘଟଣା ପ୍ରତି ଭୟ ଅଛି। ଭୟ ନିଶ୍ଚିନ୍ତ ଭାବରେ ଅଛି ଯେଉଁଠୁ ଡିପ୍ରେସନ୍ ଆରମ୍ଭ ହୋଇଛି, ଏବଂ ସେ ଯେତେବେଳେ ଭୟ କରିବ ସେତେବେଳେ ଭାଇବ୍ରେସନ୍ ଅଧିକା ହେବ, ଏବଂ ସେ ଭାଇବ୍ରେସନ୍ କେତେ ଦୂର ଏଫେକ୍ଟ କରିଛି, ପାଦ ଯେତିକି ତଳକୁ ଯାଉଛି ସେତିକି ଉପରକୁ ଆସୁଛି ନା ନାହିଁ। ଯଦି ଡ୍ରପ୍ ଫିଟ୍ ହୋଇଥିବ ଟିକେ ସମୟ ଲାଗିବ ଚିକିତ୍ସା ପାଇଁ, କିନ୍ତୁ ଚିକିତ୍ସାର ଉପଶମ ନିଶ୍ଚିନ୍ତ ଭାବରେ ହେବ। ଯଦି ଡ୍ରପ୍ ଫିଟ୍ ହୋଇଥାଏ ଅଣ୍ଟା ପାଇଁ କହିଲେ ଯେ ଡାଇରୀ ଲେଖିବା ପାଇଁ, ଗୋଡ଼ର ଯେଉଁ ଭାଇବ୍ରେସନ୍ ହେଉଛି ଯଦି ସେଥିପାଇଁ ଥାଏ, କିଛି ଗୋଲାକାର ପଦାର୍ଥ ବା ଟେନିସ୍ ବଲ୍ଟେ, ଚୌକିରେ ବସିବେ ପାଦ ତଳେ ଠିକ୍ ପାଦ ମଝିରେ ବଲ୍ଟିକୁ ରଖିବେ ଏବଂ ପାଦ ଚାପ ତା ଉପରେ ଦେବେ ଆଣ୍ଡ ମୁଭ୍ ଦ ଫିଟ୍, ପାଦକୁ ସେ ବଲ୍ ଉପରେ ଚଳନ କରିବେ। ଯେଉଁ ନର୍ଭ ୱିକ୍ ହୋଇଯାଇଛି ବା ଯେଉଁ ମସଲ୍ ପ୍ୟାଚ୍ ୱିକ୍ ଅଛି ତା'ର ଡେଭଲପମେଣ୍ଟ ଆସିବ। ତ ସେଠି ପୁଣି ଦେଖିବା ଦରକାର ଯେ ପାଦଠୁ ଅଣ୍ଟା ପର୍ଯ୍ୟନ୍ତ ଯେଉଁ ଗୋଡ଼ ଅଛି ତା'ର ନର୍ମାଲ୍ ଗ୍ରୋଥ୍ ଅଛି ନା ଡିଗ୍ରୋଥ୍ ହେଉଛି। ଯଦି ଡିଗ୍ରୋଥ୍ ହେଉଥିବ ତାହେଲେ ମସଲ୍ ଉପରେ ପ୍ରେସର୍ ଅଛି, ଯଦି ଡିଗ୍ରୋଥ୍ ନ ହୋଇକି ଗୋଡ଼ରେ କୌଣସି ଯନ୍ତ୍ରଣା ଆସୁଛି ତାହେଲେ ସାଇଟିକ୍ ଭେନ୍ରେ ପେନ୍ ଅଛି ବୋଲି ହେଉଛି। ତା'ର ଯେଉଁ ଡିପ୍ରେସନ୍ ଷ୍ଟେଜ୍, ବ୍ୟାକ୍ ପେନ୍ ଆଣ୍ଡ ଡିପ୍ରେସନ୍, ଏ ଦୁଇଟି ପାଇଁ ଡାଇରୀ ଲେଖିବା ସହିତ ହାଲକା ହାଲକା ଏକ୍ସରସାଇଜ୍ କରିବା ଦରକାର, କିନ୍ତୁ ତା ପୂର୍ବରୁ ଏକ୍ସରେ ପ୍ଲେଟ୍ର ଆବଶ୍ୟକତା ଅଛି ଯେ କେଉଁ କଣ୍ଡିସନ୍ରେ ବ୍ୟାକ୍ ପେନ୍ ଅଛି, ଲୁମ୍ବର୍ର କଣ୍ଡିସନ୍ କ'ଣ, ହାର୍ନିଏସନ୍ ହୋଇଯାଇଛି, ଏଫେକ୍ଟ କରିଛି, ହାର୍ଡ଼ନେସ୍ ଅଛି, ଡିସ୍କ ସ୍ଲିପ୍ କରିଛି, ଗ୍ୟାପ୍ ଅଛି କ'ଣ, MRI ରିପୋର୍ଟ ଏବଂ ଏକ୍ସରେ ରିପୋର୍ଟ କ'ଣ କହୁଛି। ତ ସେ ରିପୋର୍ଟ ଅନୁସାରେ ଆମେ ଚିନ୍ତା କରିବା ଯେ ଅଣ୍ଟା ପାଇଁ କ'ଣ ବ୍ୟାୟାମ କରିପାରିବ। ସାଧାରଣ ଭାବରେ ଯେ ବର୍ତ୍ତମାନର ଯଦି ଉପଶମ ଚାହୁଁଛନ୍ତି, ବର୍ତ୍ତମାନ ଯେଉଁ ଯନ୍ତ୍ରଣା ହେଉଛି ଥରୁଛି ତା ଦେହରୁ ଉପଶମ ପାଇଁ ବା ଯେପର୍ଯ୍ୟନ୍ତ ସେ ଚିକିତ୍ସିତ ହୋଇପାରୁନାହାନ୍ତି, ମୁଁ କହୁନି ଯେ କେବଳ ମୋରି ପାଖକୁ ଆସିକି ଚିକିତ୍ସା ହେବା ପାଇଁ, ଏନି ରେକି ଚେନର୍ ଯିଏ ରେକି ଚିକିତ୍ସା କରୁଛନ୍ତି, ସଂଘ ଯେଉଁଠି ରହୁଛନ୍ତି ସେ ସହରରେ ଯଦି କିଏ ଉପସ୍ଥିତି ଥିବେ ତ ତାଙ୍କର ସାହାଯ୍ୟ ନେଇପାରନ୍ତି ଏବଂ ତାଙ୍କ ସହିତ ଚିକିତ୍ସା ବିଷୟରେ ଚର୍ଚ୍ଚା ହୋଇ ଚିକିତ୍ସା କରିପାରନ୍ତି। ସମୟ ଲାଗିପାରେ କିନ୍ତୁ ନିଶ୍ଚିନ୍ତ ଭଲ ହେବ। ଯନ୍ତ୍ରଣା ପାଇଁ ଅଣ୍ଟାରେ ଯେଉଁ ଯନ୍ତ୍ରଣା ହେଉଛି ସେ ଯନ୍ତ୍ରଣା ପାଇଁ ମାନସିକ ସ୍ତରରେ ବି ପ୍ରଭାବ ପଡ଼େ। ତ ସେ ଯନ୍ତ୍ରଣା ପାଇଁ ଆମେ ଗରମ ସେକ ଦେବା, କିନ୍ତୁ
ଗରମ ସେକ କାରଣ ପାଣିରେ ଅଟୋଟର ବ୍ୟାଗ୍ ଇଏ ସବୁ ୟୁଜ୍ ନ କରି ପାଣିରେ କିଛି ବେଗୁନିଆ ପତ୍ର ଫୁଟେଇବା ଏବଂ ସେ ଗରମ ଥିବା ଅବସ୍ଥାରେ ତା ଭିତରେ ଟାୱେଲ୍ ବୁଡ଼େଇ ଚୁପୁଡ଼ିକି ଯେତିକି ଗରମ ହେଉଛି ଠିକ୍ ପେଲଭିକ୍ ବୋନ୍ ପାଖରେ ବେଶୀ ଗରମ ଦେବାର ନାହିଁ କାରଣ ସଫ୍ଟ ସ୍କିନ୍ ସେଠି ତ ସଫ୍ଟ ସ୍କିନ୍ ଉପରେ ପ୍ରେସର ଆସିବ ଯେତିକି ଗରମ ହାତ ଉପରେ ଲଗେଇବେ ଯେତିକି ସେ ସମ୍ଭାଳି ପାରିବ ସେତିକି ଗରମ ଥିବା ଅବସ୍ଥାରେ ବେଗୁନିଆ ପତ୍ରର ଯେଉଁ କ୍ୱଥ ତିଆରି କରି ସେ ସେକଟି ଦେବେ ଯେତେବେଳେ ସେ ବେଗୁନିଆ ପତ୍ର ସେକ ଦେବେ ନର୍ଭ ଆଣ୍ଡ ମସଲ ଯେତିକି ପ୍ରଭାବ ଅଛି ନିଶ୍ଚିନ୍ତ ଭଲ ହେବ ଏବଂ ତା ସହିତ ଯାହା ସାଧାରଣ ଭାବରେ ଯେକୌଣସି ନିରୋ ପ୍ରୋବ୍ଲେମ୍ ହେଲା ବା ଯେତକ ସ୍ନାୟୁଗତ ଦୁର୍ବଳତା ଆସୁଛି ସବୁବେଳେ ଆମେ କହୁଛେ ଯେ ହାତରେ ଟିକେ ଗୁଡ଼ ଏବଂ ଚୋକଡ଼ ବା କୁଣ୍ଡା ଲେପ ଦେଇକି ଗାଈକି ହାତ ଚଟେଇବେ ଯଦି ଗାଈକି ହାତ ଚଟଉଛନ୍ତି ଯେଉଁଠି ନର୍ଭର ବ୍ଲକେଜ୍ ଥିବ ସେ ବ୍ଲକେଜ୍ ଖୋଲିଯିବ ତେଣୁ ସମ୍ପୂର୍ଣ୍ଣ ଚିକିତ୍ସା ଜାଣିବା ପାଇଁ ହେଲେ ଯେତିକି ରିପୋର୍ଟ ଅଛି ମେଡ଼ିକାଲ ରିପୋର୍ଟ ପୁଣି ଥରେ ସେ ପଠାନ୍ତୁ ଏବଂ ଚିଠି ମାଧ୍ୟମରେ ଯେ କ'ଣ କରିବା ଉଚିତ କ'ଣ ନ କରିବା ଉଚିତ କେମିତି ଚିକିତ୍ସା ହୋଇପାରିବେ ସେ ବିଷୟ ଚର୍ଚ୍ଚା କରିବା ବା ଯଦି ସୁବିଧା ଥାଏ ତେବେ ଏଠିକି ଆସିକି ମଧ୍ୟ ରହିକି ଚିକିତ୍ସା ହୋଇପାରିବ ଆଜ୍ଞା ନିଶ୍ଚୟ ଆଶା କରିବୁ ବିଜୟ ସାର୍ ସେସବୁ କରିବେ ବୋଲି ପୁନଃ ଚିଠି ଲେଖିବେ ଏବଂ ତା ସହିତ ସବିଶେଷ ବିବରଣୀ ରିପୋର୍ଟ ମଧ୍ୟ ପଠାଇବେ କାହିଁକିନା ବହୁତ କମ୍ ଏଜ୍ର ଝିଅ 23 ଇୟର୍ସର ତେବେ ଗୁରୁଜୀ ଆଜି ପାଇଁ ଏ ଚିଠି ସହିତ ସମୟ ସରିଯାଇଛି ଆଜିର ଅଧ୍ୟାୟ ପାଇଁ ବହୁତ ବହୁତ ଧନ୍ୟବାଦ ଜୟ ଗୁରୁଦେବ ଦର୍ଶକ ବନ୍ଧୁ ଚିଠି ଆପଣମାନେ ମଧ୍ୟ ଲେଖିପାରିବେ ଯଦି ଆପଣମାନଙ୍କର କିଛି ସମସ୍ୟା ଅଛି କିଛି ବି ଜାଣିବାକୁ ଚାହୁଁଛନ୍ତି ତାହେଲେ ଡିଟେଲ୍ ଇନଫର୍ମେସନ୍ ସହ ଆପଣ ଆମକୁ ଚିଠି ଲେଖନ୍ତୁ ତା ସହିତ ଆପଣଙ୍କ ପ୍ରଶ୍ନ ବି ଲେଖନ୍ତୁ ଚିଠି ଲେଖିଲା ବେଳେ ନିଜ ନାଁ ଠିକଣା ଫୋନ୍ ନମ୍ବର ଲେଖିବାକୁ ଯେମିତି ଭୁଲନ୍ତିନି ଚିଠିର ଅପେକ୍ଷାରେ ରହିଲୁ ପୁଣି ଦେଖାହେବ ଏଇ ମନ୍ଥନରେ ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ ଜୟ ଗୁରୁଦେବ ପ୍ରାର୍ଥନା ଆମ ଆନନ୍ଦର ଉତ୍ସ